Hey, Camilais. Yeah, yeah. ଆମେ କପ୍ରୋଚ ପାର୍ଟି ଅନ୍ଧାରେ ବଞ୍ଚିବା ଶିଖିଛୁ ଡିଗ୍ରୀ ହାତରେ ଧରି ସଡ଼କରେ ଘୁରିଛୁ ସ୍ୱପ୍ନ ଥିଲା ଆକାଶ ଏବେ ଧୂଳିରେ ପଡ଼ିଛି ପ୍ରଶ୍ନ କଲେ ସରକାର କହେ ସବୁ ଠିକ ଚାଲିଛି ସକାଳେ କୋଚିଂ ରାତିରେ ପେନ୍ ପରୀକ୍ଷା ଆସିଲେ ଲିକ୍ ହେଉଛି ଚେନ୍ ବାପାଙ୍କ ଆଶା ମାଙ୍କ ଆଖିରେ ଲୁହ ଜବର ବଦଳେ ମିଳୁଛି କେବଳ ଧୋକା ଓ ଦୁଃଖ ବୁକ୍ ଭରି ନଲେଜ ପକେଟରେ ଜିରୋ ଭୋଟ ବେଳେ କହନ୍ତି ତୁମେ ଦେଶର ହିରୋ ନିଯୁକ୍ତି କେଉଁଠି ସେ ପ୍ଲାନ ଯୁବକ ହେଉଛି ଆଜି ମିମୋ ଟ୍ରେଣ୍ଡ ଆମେ କକ୍ରୋଚ ପାର୍ଟି ଚୁପ୍ ରହିବୁ ନାହିଁ ମିଥ୍ୟା ଭାଷଣ ଶୁଣି ଆଉ ଡରିବୁ ନାହିଁ ରାସ୍ତାରେ ଗର୍ଜନ ହାତରେ ପ୍ରଶ୍ନ ବେକାର ଯୁବକର ଏହି ହେଉଛି ବିଦ୍ରୋହର ଶବ୍ଦ ଏହି ହେଉଛି ବିଦ୍ରୋହର ଶବ୍ଦ ডিগ্রি গোটে ফ্রেম রে ফিউচরটা ফ্রিজ সিস্টেম কহুছি ব্রদর প্লিজ ধর্ম ভরি ভরি আকাউন্ট হেলা লো এক্সাম সেন্টার ଯିବାକୁ ଟଙ୍କା ନାହିଁ ବ୍ରୋ ନେତାଙ୍କ କନଭୟ ଆମ ପାଇଁ ଡଷ୍ଟ ପ୍ରମିସ ର ମାଉଣ୍ଟେନ ରିଆଲିଟି ରଷ୍ଟ ଜବ୍ ନାହିଁ ମାର୍କେଟରେ ସ୍ପିଚଫୁଲ HD ସତ କହିଲେ କହନ୍ତି ଆଣ୍ଟି ନ୍ୟାସନାଲି କିନ୍ତୁ ଆମେ ଭାଙ୍ଗିବୁ ନାହିଁ ନିଆଁ ଆଉ ଲିଭିବ ନାହିଁ କକ୍ରୋଚ ଭଳି ଜୀବନ ଯେତେ କ୍ରାଚେ ହେଉ ପୁଣି ଉଠିବୁ ଏହି ଦେଶ ଆମର ହେଉ ଆମେ କକ୍ରୋଚ ପାର୍ଟି ଅବାଜର ଶବ୍ଦ ବେକାର ଯୁବକର ହୃଦୟର ଧଡ଼କନ ପ୍ରଶ୍ନ ଆମର ଅସ୍ତ୍ର ସତ୍ୟ ଆମର ଫାଇଟ୍ ଯୁବପିଢ଼ି ଉଠିଛି now we ignite